जादुई आंब गछ। ଗ୍ରୀଷ୍ମ ଛୁଟିରେ ରାମ ହରି ଓ ଶ୍ୟାମ ଗାଁ ପାଖର ଜଙ୍ଗଲକୁ ଯିବାକୁ ଗଲେ। ସେଠାରେ ସେମାନେ ଏକ ବଡ଼ ଆମ୍ବ ଗଛ ଦେଖିଲେ। ବାଃ, କେତେ ବଡ଼ ଆମ୍ବ ଗଛ! ଆମ୍ବଗୁଡ଼ିକ ଦେଖିବାକୁ ବହୁତ ମିଠା ଲାଗୁଛି। ଚାଲ ନିକଟକୁ ଯାଇ ଦେଖିବା। ସେମାନେ ଗଛ ପାଖକୁ ଯିବା ମାତ୍ରେ ଏକ ଅଜବ ସ୍ୱର ଶୁଣିଲେ। ଯିଏ ଭଲ କାମ କରିବ ସେହି ମୋର ଫଳ ପାଇବ। ଆରେ, ଏହା କିଏ କହୁଛି? ମନେ ହେଉଛି ଗଛଟି ଯାଦୁଇ। ଆସ ଦେଖିବା କଣ ହୁଏ। ଫେରିବା ବେଳେ ସେମାନେ ଜଣେ ବୃଦ୍ଧଙ୍କୁ ଭାରି କାଠ ବୋହିବାରେ କଷ୍ଟ ପାଉଥିବା ଦେଖିଲେ। ଚାଲ, ଆମେ ତାଙ୍କୁ ସାହାଯ୍ୟ କରିବା। ହଁ, ଏକାକୀ ତାଙ୍କ ପାଇଁ କଷ୍ଟକର। ଦାଦା, ଆମେ ସାହାଯ୍ୟ କରୁଛୁ। ଧନ୍ୟବାଦ ପୁଅମାନେ। ପରଦିନ ସେମାନେ ପୁଣି ଗଛ ପାଖକୁ ଗଲେ। ଏଥର ଗଛରୁ 3ଟି ସୁନା ରଙ୍ଗର ଆମ୍ବ ଖସି ପଡ଼ିଲା। ତୁମେ ଭଲ କାମ କରିଛ। ଏହା ତୁମର ପୁରସ୍କାର। ସତରେ ଏହା ଯାଦୁଇ ଗଛ। ଭଲ କାମର ଫଳ ସବୁବେଳେ ଭଲ ହୁଏ। ଆମେ ସବୁବେଳେ ଏମିତି ଭଲ କାମ କରିବା। ତିନି ସାଙ୍ଗ ଖୁସିରେ ଘରକୁ ଫେରିଲେ। ସେମାନେ ବୁଝିଲେ ଯେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ହିଁ ସବୁଠାରୁ ବଡ଼ ପୁରସ୍କାର।